ଅବହେଳା କରନି କାଳେ ମୁର୍ଗଟାକରେ ପଳେଇବ ସାମ୍ନାରୁ ଶୁଭଶ୍ୟଙ୍କୁ ଶୀଘ୍ର ଯେତେ ଚଞ୍ଚଳ ତୁମେ ପାରୁଛ ଏ ମୁର୍ଗଟିକୁ ମାରିକି ମୋତେ ନେଇଆସ ଯେହେତୁ ସେ ମାୟାରେ ମାୟାବିନୀ ଭାବରେ ସୀତା ଅଛନ୍ତି ମାୟାରେ ଖେଳୁଛି ସଂସାର ସେ ମାୟାରେ ମୋହିତ କରିଦେଲେ ରାମଙ୍କୁ ରାମ ହେଠୁ କ'ଣ କଲେ ପ୍ରଭୁଙ୍କୁ ଏ ସୀତାଙ୍କୁ ପ୍ରବୋଧାଇ ମୁର୍ଗ ପଛେ ପଛେ ଯିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲକ୍ଷ୍ମଣ କହୁଛନ୍ତି ଲକ୍ଷ୍ମଣ ପ୍ରଭୁଲେ ଚିମାନେ ପ୍ରଭୁ ତାର ଲକ୍ଷ୍ମଣ ଏଇ ଯେ ଜଗିବସ୍ତାରେ କୁଟୀରଟିକୁ ଇଏ ଅପୂର୍ବ ଜିନିଷ ଗୋଟେ ମୁଁ ଦେଖିଲି ମା ମୋତେ ପଠାଉଛନ୍ତି ସୀତା ତାକୁ ମାରିକି ଆଣିବା ପାଇଁ କିନ୍ତୁ ତୁ ଜଗି ରହିତୁ ଗୋଟେ କୁଟୀର ଛାଡ଼ିକି ଯିବୁ ନାହିଁ ଏଇ କଥାକୁ ଆଜ୍ଞା ଧାରି ଭାବରେ ଲକ୍ଷ୍ମଣ ଧନୁସର ଧରିଲେ ଜଗି ରହିଲେ ଏଠୁ ମୃଗ କଙ୍ଗଲା ମାର୍ଗଙ୍ଗ ମାର୍ଗଙ୍ଗ ମୃଗରାତି ମୃଗରାତି ମାର୍ଗ ସୀତାଙ୍କୁ ରାମଙ୍କୁ ଯଦି ଦେଖିଥିଲା ଧନୁଷ ଧରି ଚାଲିଲେ ମୃଗ ଜାଣିଲା ଆଉ ଯାହା ହଉ ଏଥର ପ୍ରଭୁ ଆସିଗଲେ ମଧ୍ୟ ମାର୍ଗ ମାର୍ଗ ଏପଟେ ସେପଟେ ଏପଟେ ସେପଟେ ସେ ବୁଲି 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 ଏଣେ ତେଣେ ହେଇକି ଟିକେ ଦୌଡ଼ି ଯାଉଛି ଟିକେ ରହିଯାଉଛି ଟିକେ ପଛକୁ ଚାହିଁ ଦେଉଛି ଆଗରୁ କହିଛି ମମ ପିଛ ଧାରେ ଧା ଇଏ ଧରେ ଧରାସନ ଧରାସନ ରାମ ତେଣୁ ଏଇ ଯେଉଁ ପ୍ରଭୁଙ୍କର ରୂପଟାକୁ ଦେଖିବା ପାଇଁ ଆଗକୁ ଯାଉଛି ଯେତେ ବାଟ ପଛକୁ ସେତେ ବାଟ ଫେରି ଆସୁଛି ପ୍ରଭୁ ଧାଇଁଛନ୍ତି ସେ ପଥରେ ବଣପଥ ଦୁର୍ଗମ ପଥ କେଉଁଠି ପଥର ଅଛି କେଉଁଠି ଗୋଡ଼ି ଅଛି କେଉଁଠି କଣ୍ଟା ବୃକ୍ଷ ଅଛି କେଉଁଠି ବଣ ଜଙ୍ଗଲ ମାଡ଼ି ରହିଛି ବାଟ ତ ଦେଖିଲେ ଯିବେ କିନ୍ତୁ ମୃଗ ସିନା ଗଳି ଯାଉଛି ରାମ କ'ଣ ଗଳି ପାରିବେ କିନ୍ତୁ ବ୍ରହ୍ମ ଚାଲିଛନ୍ତି ମୃଗ ପଥରେ ଜୀବକୁ ମାରିବେ ଜୀବ ପଥରେ ବ୍ରହ୍ମ ଚାଲିଛନ୍ତି ରାମ ଜୟ।
ମୃଗ ପଥରେ ଭଗବାନ ରାମ ଦଉଛନ୍ତି, ମୃଗ ଦଉଛନ୍ତି। ସେ ହେମ କୁରଙ୍ଗୀ ଆମେ ଦେଖିବା ଗୋଟିଏ ଭକ୍ତି ସଙ୍ଗୀତ ପରେ କେମିତି ଭଗବାନ ହେମ କୁରଙ୍ଗୀ ଚିନ୍ତା କର ମୃଗ ଯାଇଛି ରାମ ଯାଇଛନ୍ତି କି ଆଖି ବୁଝି ଚିନ୍ତା କରିବ ସବୁ ମାନେ ମା ମନୁଷ୍ୟା ଏ ଓଡ଼ିଶା ମୋବାଇଲ ତୁମକୁ ଦର୍ଶନ କରନ୍ତୁ ରାମ କଥାକୁ କି ସୁନ୍ଦର ଅପରୂପ ନେତ୍ର ଜ୍ଞାନ ଚକ୍ଷୁରେ ଦେଖନ୍ତୁ ପ୍ରଭୁ ରାମ। Thank you।
ମାରିଚ ଆଜି ମୃଗ ହୋଇକି ଯେତେବେଳେ ପ୍ରଭୁଙ୍କୁ ଟିକେ ଅବଲୋକନ ଭାବରେ ଦେଖି ଦେଖି ଯାଉଛି, ଚିନ୍ତା କରୁଛି ହେ ପ୍ରଭୁ ଆଜି ପାଖକୁ ଆସିଛନ୍ତି ଆପଣ ଆମକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଆମେ ଅଯୋଧ୍ୟା ପୂର୍ବରୁ ଯାଇପାରିନଥାନ୍ତୁ ଆମର ମୃତ ହେବା ପାଇଁ, ସେ ଅଯୋଧ୍ୟାକୁ ଗଲେ କ'ଣ ଆମେ ମରିବାକୁ ଯିବା? ନାହିଁ, ତା ନାହିଁ, ଭଗବାନ ଅଛନ୍ତି, ଜନ୍ମ ହୋଇଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଚାହିଁଲେ ଅଯୋଧ୍ୟା ପୂର୍ବରୁ ଯିବା, ହୃଦୟ ମଧ୍ୟରେ ଚାହିଁଲେ ହୃଦୟ ମଧ୍ୟରେ ଏଇ ଅଯୋଧ୍ୟା ମୁଁ ଆଗକୁ କହିଛି ଭଗବାନ ପାଇବା। ତେଣୁ ମାରିଚ କ'ଣ କରିଛି, ଚିନ୍ତା କରୁଛି ମୁଁ ଦର୍ଶନରେ ଆଜି ଏଇ ରାକ୍ଷସ ଜନ୍ମ ପାଇଛି, ତେଣୁ ମୁଁ ଆଜି ପ୍ରଭୁଙ୍କୁ ପାଇପାରୁଛି, କାହିଁକି ଏତେ ଅହୋଭାଗ୍ୟ, ମୋର ଭାଗ୍ୟ ବହୁତ ଉଚ୍ଚରେ ଥିବାରୁ ମୁଁ ଆଜି ପ୍ରଭୁଙ୍କୁ ପାଇଛି। ଆସିକ ସମସ୍ତେ ଆସିଲେ କି ପ୍ରଭୁଙ୍କ ପଛରେ ନା, ସେଇଠି ସମସ୍ତେ ଚିନ୍ତା କରୁଛନ୍ତି ହେ ରାମଚନ୍ଦ୍ର ଆମେ କିପରି ଯିବୁ, ତୁ ବଣରେ କ'ଣ କରୁଛୁ, କିପରି ରହୁଛୁ, କ'ଣ ଖାଉଛୁ, ସୀତା ଠାକୁର କ'ଣ କରୁଛନ୍ତି, ଲକ୍ଷ୍ମଣ ଭାଇ କ'ଣ କରୁଛି, ଏସବୁ ରାଜ୍ୟବାସୀ ଚିନ୍ତା କରୁଛନ୍ତି ଅଯୋଧ୍ୟା ପୁରୀରେ, କିନ୍ତୁ ଭଗବାନ ଅଛନ୍ତି ବଣରେ, ବଣରେ କେଉଁଠି ଅଛନ୍ତି, କେଉଁ କାନରେ ଯୁଦ୍ଧକ୍ଷେତ୍ର ଯାହା ହେଉଛି ଦୈନିକ କଥା ତୁମେ ଆଉ ବଡ଼ ଭାଇକୁ କହିବ ବା ଧୃତରାଷ୍ଟ୍ରଙ୍କୁ ଶୁଣେଇବ, ତେଣୁ ଦିବ୍ୟ ଚକ୍ଷୁ ଦେଲେ କାହାକୁ, କେବଳ ସଞ୍ଜୟକୁ। ଯେତେବେଳେ ଦିବ୍ୟ ଚକ୍ଷୁରେ ସେ ଦେଖିଲା ଭୀମକୁ ଦୁଶାସନ ମାରି ବସିଛି, ସେତେବେଳେ ସଞ୍ଜୟକୁ ପଚାରୁଛନ୍ତି ଧୃତରାଷ୍ଟ୍ର, ସଞ୍ଜୟ କ'ଣ ବର୍ତ୍ତମାନ, ନା ପ୍ରଭୁ ବର୍ତ୍ତମାନ ଭୀମକୁ ମାରି ବସିଛି ଦୁଶାସନ, ଅନ୍ଧ ଧୃତରାଷ୍ଟ୍ର ତ ଅନ୍ଧ, ହସିଲା ଠୋ ଠୋ ହେଇକି କହିଲା ଯାହା ହଉ ଭଲ ହେଇଛି, ମାରି ବସୁ ତାକୁ, ମାରିଦେଉ ମାରିଦେଉ ବୋଲି ଘଟିସାରିଲା। କିଛି ସମୟ ପରେ ଯେତେବେଳେ ଦୁଶାସନକୁ ଭୀମ ତଳେ ପକେଇକିରି ଭୁଜ ବିଦୀର୍ଣ୍ଣ କରୁଛି, ସେତେବେଳେ କିଛି ସମୟ ପରେ ଧୃତରାଷ୍ଟ୍ର ପଚାରେ ସଞ୍ଜୟ ଇଏ ବର୍ତ୍ତମାନ କ'ଣ ହେଇଛି, ନା କାହିଁକି କହୁଛନ୍ତି ଆପଣ, ଶୁଣିଲେ ଆପଣ ହୃଦୟ ଫାଟି ପଡ଼ିବ, ନା କ'ଣ, ନା ଦୁଶାସନର ଦୁଇ ଡେଣାକୁ ଉପାଡ଼ିକି ଭୀମ ଫୋପାଡ଼ି ସାରିଲାଣି ଏବଂ ଛାତିକୁ ବିଦୀର୍ଣ୍ଣ କରିକି ନୃସିଂହ ପରି ରକ୍ତ ପିଇ ଯାଉଛି,
ସେଠୁ କ'ଣ ହେଲା ଠୋଷ୍ଟ ହୋଇ କାନ୍ଦି ପକେଇଲା। ତେଣୁ ସେଇଠି ସେ କହୁଛନ୍ତି କହିଲେ ଏଇ ଯେଉଁ ଦିବ୍ୟ ଚକ୍ଷୁ ଅଛି କେଉଁମାନଙ୍କର ଯେଉଁମାନେ ଜ୍ଞାନୀ ସେମାନେ ଦିବ୍ୟ ଚକ୍ଷୁ ବଳ ସବୁ ଜାଣିପାରିବେ। ଆଜି ଅଯୋଧ୍ୟାବାସୀ ଯେଉଁଠି ରାମକୁ ଜନ୍ମ କରିଛନ୍ତି ସେମାନେ ହେଉଛନ୍ତି ନିଶ୍ଚିତ ଭାବରେ ଜ୍ଞାନୀ।